ବିଚିତ୍ର ଏ ବିଶ୍ୱ ଓ ଅଦ୍ଭୁତ ଏହାର ପରମ୍ପରା। ବିଭିନ୍ନ ଦେଶର ପରମ୍ପରା ଭିନ୍ନ ଥାଏ। ସାଧାରଣ ଜୀବନଶୈଳୀ ହେଉ ବା ଜନ୍ମ କି ମୃତ୍ୟୁ ହେଉ, ସମସ୍ତଙ୍କ ପରମ୍ପରା ସମସ୍ତଙ୍କଠାରୁ ଅଲଗା ହିଁ ରହିଥାଏ। ଆସନ୍ତୁ ଦେଖିବା ସେପରି ଏକ ଅଦ୍ଭୁତ ପରମ୍ପରା। କେତେକ ସମ୍ପ୍ରଦାୟରେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମୃତ ଶରୀର କଫିନରେ ରଖି କବର ଦିଆଯାଏ। କଫିନ୍ କହିଲେ ଏକ ଚାରିକୋଣିଆ ଲମ୍ବା ବାକ୍ସ ବୋଲି ସମସ୍ତେ ଜାଣିଛନ୍ତି। ହେଲେ ପଶ୍ଚିମ ଆଫ୍ରିକୀୟ ଘାନାରେ ଏଭଳି ଅଦ୍ଭୁତ ଧରଣୀୟ କଫିନ୍ ବ୍ୟବହାର କରାଯାଏ, ଯାହା ବିଶ୍ୱାସ ହେଉନଥିଲେ ବି ସତ। ଏଠାରେ ମୃତ ବ୍ୟକ୍ତିଙ୍କ କାର୍ଯ୍ୟ ଏବଂ ତାଙ୍କ ପ୍ରତିଷ୍ଠାକୁ ଦେଖି ସେହି ଅନୁସାରେ କଫିନ୍ ଅଣାଯାଏ। ଏଭଳି ପରମ୍ପରା ଘାନାର ମାଛ ଧରାଳିମାନେ ଆରମ୍ଭ କରିଥିଲେ ବୋଲି ମାନ୍ୟତା ରହିଛି। ପ୍ରଥମେ ମାଛ ଧରାଳିମାନଙ୍କୁ ମାଛ ଭଳି ଦେଖାଯାଉଥିବା କଫିନ୍ରେ ହିଁ କବର ଦିଆଯାଉଥିଲା। ପରେ ଏହା ଭିନ୍ନ ଭିନ୍ନ ଡିଜାଇନରେ ତିଆରି କରାଗଲା। ସାଧାରଣ ବ୍ୟବସାୟୀମାନଙ୍କୁ କାର୍ ଡିଜାଇନ୍ ପରି କଫିନ୍ରେ କବର ଦିଆଯାଏ। ଏଥିରୁ ମୃତ ବ୍ୟକ୍ତିଙ୍କ ପଦମର୍ଯ୍ୟାଦା ଜଣାପଡ଼େ ବୋଲି ସେମାନେ କହିଥାନ୍ତି। 1951ରେ ବିମାନ ପରି କଫିନ୍ ନିର୍ମାଣ ଆରମ୍ଭ ହେଲା। ବଢ଼େଇ କାମ କରୁଥିବା ଦୁଇ ଭାଇ ତାଙ୍କ ମାଆଙ୍କ ଶେଷ ଇଚ୍ଛା ପୂରଣ ପାଇଁ ତାଙ୍କ ମୃତ୍ୟୁ ପରେ ଏକ ବିମାନ ପରି କଫିନ୍ ତିଆରି କରିଥିଲେ। ସତରେ ତାଙ୍କ ମାଆ କେବେ ବିମାନରେ ବସି ନଥିଲେ, ହେଲେ ସେ ପ୍ରତିଦିନ ବିମାନରେ ବସୁଥିବାର ସ୍ୱପ୍ନ ଦେଖୁଥିଲେ ବୋଲି କହୁଥିଲେ। ତେଣୁ ମାଆଙ୍କ ଶେଷ ଯାତ୍ରାରେ ଦୁହେଁ ତାଙ୍କ ଇଚ୍ଛା ପୂରଣ କରିଥିଲେ। ଏବେ ବିଦେଶରେ ବି ଏଭଳି କଫିନ୍ର ଚାହିଦା ବଢ଼ିବାରେ ଲାଗିଛି। ସ୍ଥାନୀୟ ବଜାରରେ ଏହା 70,000 ଟଙ୍କା ପାଖାପାଖି ହୋଇଥିବା ବେଳେ ବିଦେଶରେ ଏହାର ମୂଲ୍ୟ 7ରୁ 8 ଗୁଣା ଅଧିକ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ଜଣାଇଦେବେ। ଏହିଭଳି ଆଉ କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଆଉ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। www.voiceofodisha.com।